ମୁଁ ନିଜକୁ ରଖିପାରିନଥିଲି ସେ ପାଗଳାମିଟାକୁ। ମୁଁ ଆଜ୍ଞା ଭିକାରୀ ହେଇଯିବି ହେଲେ କିନ୍ତୁ କଳାକୁ କେବେ ଛାଡ଼ିପାରିବି ନାହିଁ, କାରଣ ସେଇଟା ମୋର ନିଶ୍ୱାସ। ଅଭାବ ଭିତରେ ସଂଘର୍ଷ କରୁଛନ୍ତି ବାଲୁକା ଶିଳ୍ପୀ। ହାତର ହାତରେ ଅଛି ଯାଦୁ, ହାତର ସ୍ପର୍ଶ ପାଇଲେ ବାଲି ବି ହୋଇଉଠେ ଜୀବନ୍ତ। ଆମେ କହୁଛୁ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶଡିହା ଗାଁର ଦଶରଥ ମହାନ୍ତଙ୍କ କଥା। 3 ବର୍ଷ ବୟସରୁ ଦଶରଥ ବାପାଙ୍କୁ ହରାଇଥିବା ବେଳେ ମା ଅହଲ୍ୟାଙ୍କ ପାଖରେ ହୋଇଛନ୍ତି ବଡ଼। ବହୁ ଦୁଃଖ କଷ୍ଟରେ ପାଠ ପଢ଼ିସାରିବା ପରେ ଦଶରଥ ଟ୍ରାକ୍ଟରରେ କୁଲି କାମ କରୁଥିଲେ, ଏହାସହ ଚଳିଥିଲା ପାଠପଢ଼ା। ତେବେ ଦଶରଥଙ୍କ ବଡ଼ବାପା ମୂର୍ତ୍ତି କାରିଗର ହୋଇଥିବା ବେଳେ ବଡ଼ବାପାଙ୍କୁ ଦେଖି କାରିଗରୀ କାମ ପାଇଁ ମନ ବଳାଇଥିଲେ ଦଶରଥ। ଏହାପରେ ଆରମ୍ଭ କରି ଦେଇଥିଲେ ବାଲୁକା କଳା, ଆଉ ଭଳିକି ଭଳି ବାଲୁକା କଳା କରି ଏବେ ଚର୍ଚ୍ଚାରେ ଦଶରଥ। ସାରା ମୟୂରଭଞ୍ଜର ସେ ହେଉଛି ଗର୍ବ ଆଉ ଗୌରବ, କିନ୍ତୁ ସରକାର ତାଙ୍କ ପ୍ରତି ଆଦୌ ନଜର ଦେଉନାହାନ୍ତି। ସରକାର ଯଦି ତାଙ୍କୁ ପ୍ରୋତ୍ସାହନ କିଛି ଦିଅନ୍ତେ, ସେ ଆହୁରି ଆଗକୁ ଯାଇପାରନ୍ତା। ସରକାରଙ୍କର ଯେଉଁ ଏଇ ଉଦାସୀନ ମନୋଭାବ ଏଇ ବଣମଲ୍ଲି ଗାଁରେ ଫୁଟି ସେଠି ଝଡ଼ିଯାଏ, ତାକୁ କେହି ଦେଖିପାରନ୍ତି ନାହିଁ। ପତାକା ତଳେ ଗୋଟେ ଚିତ୍ର ଅଙ୍କନ ହୋଇଥିଲା ବାଲୁକା ଶିଳ୍ପ। ମୁଁ ସେଠି ବାରମ୍ବାର ଯାଏ, ଯାଇ ଯାଇଥିଲି, ମୋତେ ଅତିଥି ଡାକିଥିଲେ, ଯାଇକି ଦେଖିଲି ଏ ଚିତ୍ର କିଏ କରିଥିଲେ, ମୋତେ ଚିତ୍ର ଆକର୍ଷିତ କରିଥିଲା। ସଫଳତାର ଯଥେଷ୍ଟ ପାହାଚ ସେ ଆସିଲେଣି, ତଥାପି ତାଙ୍କର ସ୍ୱପ୍ନ ବାକି ରହିଛି ବର୍ତ୍ତମାନ, ଆଉ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ଆମ ରାଜ୍ୟ, ପରିଚୟ ପାଇସାରିଲେଣି, କିନ୍ତୁ କଳାକୃତିକୁ ସେ ପ୍ରମାଣକୃତିକୁ ବିଶ୍ୱ ସାମ୍ନାରେ ବର୍ତ୍ତମାନ ଦେଇପାରିନାହାନ୍ତି। ଯଦି ଆମ ରାଜ୍ୟର ବଳୟ ରହିଛି, ସେ ବଳୟରୁ ଅତିକ୍ରମ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଟିକେ ସହଯୋଗ କରନ୍ତେ, ମୁଁ ଭାବୁଛି ସିଏ ନିଶ୍ଚିତ ଭାବେ ବିଶ୍ୱର ଦ୍ୱିତୀୟ ସୁଦର୍ଶନ ହୋଇପାରିବେ, ତେଣୁ ମାତ୍ର ସନ୍ଦେହ। ନିଜ ଅଜାଣତରେ ଦଶରଥ ପାଲଟି ଯାଇଛନ୍ତି ବଡ଼ ଶିଳ୍ପୀ। ଦିନେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଦେଖି ବାଲୁକା କଳା ପାଇଁ ମନ ବଳାଇଥିଲେ। 2013 ପ୍ରଥମ କରି ପୁରୀ ଯାଇ ସୁଦର୍ଶନ ପଟ୍ଟନାୟକଙ୍କ ସହ ଦେଖା କରିଥିଲେ ଏବଂ ବାଲୁକା କଳା ଶିକ୍ଷାଲାଭ କରିଥିଲେ। 2015 ଜାନୁଆରୀରେ ପୁରୀଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବାଲୁକା କଳା ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ପ୍ରତିଯୋଗୀଙ୍କୁ ହରାଇ ସେ ପ୍ରଥମ ସ୍ଥାନ ପାଇଥିଲେ। ପରେ କୋଣାର୍କଠାରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀରେ 5 ବର୍ଷ ଧରି ବାଲୁକା କଳା ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଏପରିକି ଓଡ଼ିଶା ତଥା ଭାରତର ଅନେକ ସ୍ଥାନରେ ନିଜର ସୁନ୍ଦର କଳା ପ୍ରଦର୍ଶନ କରିଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜ କାମକୁ ସାମିଲ କରିପାରିଛନ୍ତି ଦଶରଥ। ନିକଟରେ ସେ କୋରିଆର ପ୍ରସିଦ୍ଧ ଗାୟକ କିମ୍ ତାଇ ହୁଙ୍କର ବାଲୁକା କଳା କରି ସମଗ୍ର ବିଶ୍ୱରୁ ପ୍ରଶଂସା ସାଉଁଟି ପାରିଛନ୍ତି। ମୋ ପାଇଁ ଏହା ଏକ ଚ୍ୟାଲେଞ୍ଜ ଥିଲା, ତଥାପି ପାରିପାର୍ଶ୍ୱିକ ପରିସ୍ଥିତି ମୋତେ ବହୁତ ଅସୁବିଧାରେ ପକାଇଥିଲା। ଇଭିନ୍ ମୁଁ ଟ୍ରାକ୍ଟରରେ ଶ୍ରମିକ କାମ କରିକି ପାଠ ପଢ଼ିଛି, ଅନ୍ୟାନ୍ୟ ଜାଗାରେ ବି ସେମିତି କାମ କରିକି ପାଠ ପଢ଼ିବା ସହିତ କଳାକୁ ଆଦରି ନେଲି ନିଜର ଇଏ ପେସା ହିସାବରେ, ଏବଂ ଅନେକ ସଂଘର୍ଷ ପରେ ମୁଁ ଯାଇକି ସୁଦର୍ଶନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଥିଲି ଏବଂ ତାଙ୍କ ସହିତ ଦୀର୍ଘଦିନ କାମ କରିଛି, ଏବଂ ତାଙ୍କୁ ମୁଁ ମୋର ଆଦର୍ଶ ବୋଲି କୁଟା ନଡ଼ା ମାଟି ଏସବୁକୁ ତା'ର ଯେଉଁ ପ୍ରୋସେସ୍ କଲାବେଳେ ଯେଉଁ ଗୋଟେ ସ୍ମେଲ୍ ଆସେ, ସେ ସ୍ମେଲ୍ ମୋତେ ବହୁତ ପସନ୍ଦ ଆଉ ମୁଁ ଆଟ୍ରାକ୍ଟ ଥିଲି। ମୋତେ ଗାଳି ଦେବା ସତ୍ତ୍ୱେ ମୁଁ ଯାଇକି ସେ ପାଖାପାଖି ଘରେ ବୁଲୁଥାଏ। ତ ତା'ପରେ ପରେ ଆର୍ଟିଷ୍ଟ ହେବାର ମୁଁ ଆର୍ଟିଷ୍ଟର ସଂଜ୍ଞା ବି ଜାଣିନଥିଲି, କିନ୍ତୁ ଲୋକମାନେ ସେତେବେଳେ କହୁଥିଲେ ଯେ ତୋ ପାଖରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ଆର୍ଟିଷ୍ଟ ହେବୁ। ଆର୍ଟିଷ୍ଟର ମାନେ ମୁଁ ଜାଣିନଥିଲି, କୁଦି ପଡ଼ିଥିଲି, କାରଣ ମୋତେ ଭଲ ଲାଗୁଥିଲା କରିବା ପାଇଁ। ଦଶରଥ ଦେଶ ବିଦେଶରୁ ପ୍ରଶଂସା ସାଉଁଟୁଛନ୍ତି ସତ, ମାତ୍ର ଏବେ ଦୁର୍ଦ୍ଦିନରେ କଟୁଛି ତାଙ୍କ ଦିନ, ତେଣୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଦେବାକୁ ସେ ଅନୁରୋଧ କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।